ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ ପଣ୍ଡା। ଆଜି ଗୋଟେ ଛୋଟ ମୋର ବଡ଼ କଥା କହିବି ଯେ ମଦ ବନ୍ଦ ହେଲେ ଲାଭ କ୍ଷତି କାହାର ହେବ ନାହିଁ, ସେଟା ଅଲଗା କଥା। କିନ୍ତୁ ମଦ ପିଇଲେ ଲାଭ କ୍ଷତି ସେହି କହିପାରିବ ଯିଏ ମଦ ପିଉଥିବ, ସେ ମଦୁଆର ସ୍ତ୍ରୀ କିମ୍ବା ସେ ମଦୁଆର ମା ବାପ କିମ୍ବା ସେ ମଦୁଆର ଝିଅ କି ପୁଅ। ସାଧାରଣତଃ ଗୋଟେ କଥା ଯେ ଗୋଟେ ମଦୁଆ ମଦ ପିଇଲେ ତା'ର ଲାଭ କ'ଣ, କ୍ଷତି କ'ଣ? ଯେ ଗୋଟେ ମଦୁଆକୁ ପଚାରିବେ, ତାଙ୍କର ପୁଅ କି ଝିଅ ନିଶ୍ଚିତ ଥିବେ, ସ୍କୁଲରେ ପାଠ ପଢ଼ୁଥିବେ। ଆପଣ ତାଙ୍କୁ କହିବେ, ଠିକ୍ 10ଟା ବେଳେ ସେ ମଦୁଆକୁ କହିବେ କି ସେ ସ୍କୁଲ ଯିବ, ସ୍କୁଲ ଯିବ। ସବୁ ଛୁଆ ସ୍କୁଲ ଯାଉଥିବେ, ସେ ମଦୁଆର ବି ଛୁଆଟା, ପୁଅଟେ କି ଝିଅଟେ, ସେ ବି ସ୍କୁଲ ଯାଉଥିବେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ସବୁ ପିଲା ଚକମକ, ମାନେ ଭଲ ଡ୍ରେସ୍ ପିନ୍ଧିକି ଯାଉଥିବେ, ଭଲ ଜୋତା ହଳେ ପିନ୍ଧିଥିବେ, ଭଲ ସ୍କୁଲ ବ୍ୟାଗ୍ଟେ କାନ୍ଧରେ ମାନେ ପକାଇଥିବେ। କିନ୍ତୁ ମଦୁଆଟିର ପୁଅ କି ଝିଅ ଦେଖିବେ ଯଦି ଯାଉଥିବେ, ନା ଗୋଡ଼ରେ ଭଲ ଜୋତା ହଳେ ଥିବ, ନା ଭଲ ବ୍ୟାଗ୍ ହଳେ ଥିବ, ନା ମାନେ ସାଧାରଣତଃ ଗୋଟେ ଗରିବ ଛୁଆଠୁ ବି ହୀନ କହିବାକୁ ଚାହୁଁଛି ଯେ ଏଇଟା ଭାରି ଦୁଃଖର କଥା। ଗୋଟେ କହିବାକୁ ଚାହୁଁଛି ଯେ ଯାଉଥିବେ, ସବୁ ପିଲା ଯାଉଥିବେ, ଇଏ ବି ଯାଉଥିବେ। ଦେଖିବ ଏକ ପିଲା ଟିକେ ଭିନ୍ନ ଧରଣର ଦେଖାଉଥିବ। ବାପା ତ ମଦ ପିଇକି ପଇସା ଗୋଟେ ଦେଲା, ତ ପାଖରେ କିଛି ବି ନଥିବ, ତ ପିଲା ଚକମକିଆ ଡ୍ରେସ୍ କେଉଁଠି ପିନ୍ଧିବ, ନା ଭଲ ଜୋତା କେଉଁଠି ପିନ୍ଧିବ? ଯଦି ଆଜିକାଲି ତ ସ୍କୁଲରେ ସବୁ ସ୍କୁଲମାନଙ୍କରେ ଡ୍ରେସ୍ ମିଳୁଛି, ସେଇ ଡ୍ରେସ୍ ପିନ୍ଧିକି ଗଲେ ବି ସର୍ଫ ଟିକେ ନଥିବ, ସେ ବାପା ଆଣିକି ଘରେ ଦେଇଥିବ, ମା ଟିକେ ସଫା କରିକି ଦେଇଥିବ। ଗଲା, ଦେଖିବେ ଠିକ୍ ଗୋଟେ ବେଳେ ସେଇ ପିଲାକୁ ଆପଣ ଦେଖିବେ, ସେ ମଦୁଆକୁ ନେଇକି ଯିବେ, ତା ପିଲାଙ୍କୁ ଦେଖିବ ଯେ ଖରାବେଳେ ସବୁ ଛୁଆ ସ୍କୁଲରେ ଖେଳଛୁଟିରେ କ'ଣ ଭଲ ମନ୍ଦ କିଣିକି ଦୋକାନରେ ଖାଉଥିବେ। କିନ୍ତୁ ସେଇ ଛୁଆଟି ଯାହା ବାପ ମଦ ପିଉଥିବ କି ମଦୁଆର ପିଲାମାନେ, ଯେଉଁମାନେ ମଦ ପିଇକି ପୁରା ବର୍ବାଦ ହେଇଗଲେଣି। ମୁଁ କାହା ମନରେ କଷ୍ଟ ଦେବାକୁ ଚାହୁଁନି, ଏଇଟା ଗୋଟେ ଭଲ କଥା କହୁଛି। ଯେଉଁମାନେ ମଦ ପିଉଛନ୍ତି, ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବେ ଅନୁତାପ କରନ୍ତୁ। ଆପଣ ନିଜେ ଯାଆନ୍ତୁ, ଆପଣ ବି ମୁଁ ଯେଉଁ ଭଳିଆ କହୁଛି, ଆପଣ ସେଇଭଳିଆ ଯାଆନ୍ତୁ। 10ଟା ବେଳେ ଯାଆନ୍ତୁ ଆଉ ଗୋଟେ ବେଳେ ଯାଆନ୍ତୁ, ସବୁ ପିଲା ଖାଉଥିବେ ଖେଳଛୁଟିରେ, ଆପଣଙ୍କ ପିଲା ସମସ୍ତେ ମୁହଁ ଖାଲି ଏଭଳିଆ ଏଭଳିଆ କରି ଅନଉଥିବ। କାହିଁକିନା ପାଖରେ ତ ପଇସା ନଥିବ। ପାଖରେ ସିନା ପଇସା ଥିଲେ, ତାଙ୍କ ମଦ ପିଇବା ପାଇଁ ପଇସା ନଉଥିବ, ସିଏ ତାଙ୍କ ଘର ଲୋକଙ୍କୁ ପଇସା କ'ଣ ଦେଇଥିବ? ସିଏ ତାଙ୍କ ପିଲାମାନଙ୍କୁ କ'ଣ 5 ଟଙ୍କା 10 ଟଙ୍କା ଦେଇଥିବେ, ପିଲାମାନେ ଖାଇବେ। ତ ପିଲାମାନେ, ସବୁ ପିଲାମାନେ ଖାଉଥିବେ, ଇଏ ତାଙ୍କ ମୁହଁକୁ ଚାରିଆଡ଼େ ଅନଉଥିବେ ଯେ ମୋ ବାପ କି ମୋ ମା ମୋତେ ଯଦି ପଇସା ଦେଇଥାନ୍ତେ, ଆଉ ମୁଁ ବି ଆଜି କିଛି ଖାଇପାରିଥାନ୍ତି। ମାଆଙ୍କର ତ ଦୋଷ ଦେଇହେବନି, ମା ପଇସା ବା କେଉଁଠୁ ଆଣିବ? ବାପ ଯଦି ଇନକମ୍ କରିକି ମାଆଙ୍କୁ କିଛି ଦେଇଥିବେ, ମା ଗୋଟେ ତା ଦେହରୁ ସର୍ଟ କରିକି ଖର୍ଚ୍ଚ ବାର୍ଚ୍ଚରେ କାଟିକି ପିଲା ଛୁଆଙ୍କୁ 5 ଟଙ୍କା, 10 ଟଙ୍କା, 2 ଟଙ୍କା, ଯାହା ବି ଗୋଟେ ଛୋଟ ଛୁଆ ଟଙ୍କାଟେ ଦେଲେ ବି ସେ ଖୁସି ହେଇଯିବ, ମା ପଇସା ଦେଇଥିଲା, ବାପା ପଇସା ଦେଇଥିଲା, ମୁଁ ଖାଇପାରିବି। ଗଲା, ସନ୍ଧ୍ୟାବେଳେ ଦେଖିବେ ସେଇ ପିଲାମାନେ ଆସିକି ମାଆକୁ କହୁଥିବେ, ମା, ମା, ଏ ତାଙ୍କର ମାଛ ହେଇଛି, ତାଙ୍କର ମାଂସ ହେଇଛି, ତାଙ୍କର ଅଣ୍ଡା ହେଇଛି, ଆମର କିଛି କାହିଁକି ହେଉନି? ବାପ ତ ମଦ ପିଇ ଦେଉଛି। ପଇସା ଥିନେ ସିନା ମା ବି ପାଖରେ, ପଇସା ଯଦି ନଥିବ, ମା କେଉଁଠୁ ଆଣିବ? ପାଖରେ ପଇସା ଥିଲେ ହୁଏତ କାହାରି ହାତରେ ସେ ମାଛ ଟିକେ, ଅଣ୍ଡା ଟିକେ। କାହିଁକିନା ବାପ ତ ମଦ ପିଇକି ରାତି 10ଟା 11ଟାରେ ଆସିବ, ଏଟା ତା ନୀତିଦିନିଆ କଥା। ମୁଁ ସେଇଥିପାଇଁ କହୁଛି, ସରକାର ମଦ ବ୍ଲେମ୍ କରନ୍ତୁ ନ କରନ୍ତୁ, ସେଇଟା ଅଲଗା କଥା। ଆମକୁ କିଏ ଭୋଜି ଭାତକୁ ଡାକୁଛନ୍ତି, ଆମେ ଯାଉଛନ୍ତି ନ ଯାଉଛନ୍ତି, ସେଇଟା ଆମର ପର୍ସନାଲ୍ ମତ। ଆମକୁ ତ କେହି କହୁନାହାନ୍ତି, ମୋର ଭୋଜି ହେଇଛି, ତୁ ନଗଲେ ନ ହେବ, ଜବରଦସ୍ତି ଯିବାକୁ ପଡ଼ିବ, ସେମିତି ନୁହେଁ। ସାଧାରଣ କଥା, ସେଇଭଳିଆ ମଦ ବିକ୍ରି ହେଉଛି, ମଦ ବିକ୍ରି ହଉ। ହଜାର ଦୋକାନରେ ହଜାର ମଦ ବିକ୍ରି ହେଲା, ଆମର କ'ଣ ଗଲା? ଆମେ ନ ପିଇଲେ ହେଲା। ଏଇଟା ମାନେ ସତ କଥା। ହଜାର ଜାଗାରେ ମଦ ବିକ୍ରି ହେଲା, ଆମର କ'ଣ ଗଲା? ଆମେ ନ ପିଇଲେ ହେଲା। ଆମେ ଯଦି ନ ପିଇବା, ବିକ୍ରି ହେଉ ତ। ଆମକୁ କ'ଣ ପର୍ସନାଲି କେହି ମଦ ଦୋକାନ ଘୁଷାଡ଼ିକି ଟାଣିକି ନେଉଛନ୍ତି, ଆସ ଆମ ଦୋକାନ ମଦ ପିଇ? ସେମିତି ତ ନୁହେଁ ନା। ଏଇଟା ଗୋଟେ ଛୋଟ କଥା ଯେ ସମସ୍ତେ ମଦ ଛାଡ଼ି ଦିଅନ୍ତୁ। ଦେଖିବେ ବର୍ତ୍ତମାନ ଯେମିତି ମାନେ ମୌସୁମୀ ଆସୁଛି, ଗରମ ନିହାତି ଭାବେ। ଆପଣମାନେ ତ ମଦ ପିଇକି ଶୋଉଛନ୍ତି, ଘରେ କେତେ ପ୍ରୋବ୍ଲେମ୍ ଅସୁବିଧା। ସମସ୍ତେ ଯେଉଁମାନେ ମଦ ପିଉଛନ୍ତି, ସମସ୍ତେ ଘରେ ଅସୁବିଧା ପ୍ରୋବ୍ଲେମ୍ ଲାଗିକି ରହୁଛି। ସେଗୁଡ଼ା ସବୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ମଦ ଛାଡ଼ି ଦିଅନ୍ତୁ ଆଉ ଖୁସିରେ ଜୀବନଯାପନ କରନ୍ତୁ। ମୋତେ କେହି ଗାଳି ଦିଅନ୍ତୁ ବା ଯାହା କରନ୍ତୁ, କିନ୍ତୁ ଗୋଟେ ସାନ ଭାଇଟେ ଭାବିକି ଆପଣମାନେ ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କ ମନରେ ଗୋଟେ କଷ୍ଟ ଦେଇଥିବି, ଆପଣ ପିଲା ଛୁଆଙ୍କୁ ନେଇକି କହିଛି। କିନ୍ତୁ ମୋର ମତ ନୁହେଁ ଯେ କାହା ପିଲା ଛୁଆଙ୍କୁ ନେଇକି କହିବାଟା। ମୁଁ ମୋ ତରଫରୁ ଭୁଲ ବି ମାଗୁଛି, କିନ୍ତୁ ଏଇଟା ରିଏଲ୍ ଲାଇଫ୍ର ସତ କଥା। ଆପଣ ଦେଖନ୍ତୁ ଯେ ଆପଣ ମଦ ପିଇକି ପଇସା ବର୍ବାଦ କରୁଛନ୍ତି ନା, ଆପଣ ପିଲାମାନେ କେତେ କଷ୍ଟରେ ଚଳୁଛନ୍ତି? ଆପଣଙ୍କ ପିଲାମାନେ କେତେ କଷ୍ଟରେ ଚଳୁଛନ୍ତି, କେତେ କଷ୍ଟରେ ସ୍କୁଲ ଯାଉଛନ୍ତି ପାଠ ପଢ଼ିବା ପାଇଁ? ପଇସା ଗଭର୍ଣ୍ଣମେଣ୍ଟ ସବୁ ଦେଉଛି। ଏମିତି ବି ଖରାବେଳେ ସ୍କୁଲରେ କ'ଣ ଖରାବେଳେ ଖାଇତେ ମିଳୁନି କି? ମିଳୁଛି। ଆମେ ଜାଣିଛନ୍ତି ସ୍କୁଲରେ ଖାଇବା ମିଳୁଛି। ତାପରେ ବି ଗୋଟେ ପିଲାଟା ଟଙ୍କେ 2 ଟଙ୍କା କୁରକୁରଟେ, ଚକୋଲେଟ୍ ଖାଇବା ପାଇଁ ସେତିକି ବି ପଇସା କିଛି ପରିବାରଙ୍କ ପାଖରେ ହେଉନି। କେଉଁ ପରିବାର ପାଖରେ ନା, ଯେଉଁମାନେ ମଦ ପିଇକି ଉଡ଼େଇ ଦେଉଛି। ଯଦି ଆପଣମାନେ ଆଜିଠୁ ଏଇ ଛୋଟିଆ କଥାଟେ ଶୁଣିକି ମଦ ନ ପିଇବେ, ତାହେଲେ ଦେଖିବେ ଆପଣଙ୍କ ପିଲାରେ ଗୋଟେ, ଆପଣଙ୍କ ପିଲା ଗୋଟେ ଭଲ ବ୍ୟାଗ୍, ଗୋଟେ ଭଲ ଜୋତା, କେତେ କ'ଣ ଆପଣଙ୍କ ପିଲା ଉନ୍ନତି କରି। ଆପଣ କହିଲେ ସତ କଥା ନୁହଁ କହୁଛି ବୋଲି ଆପଣ ଖରାପ ଭାବିବେନି। ଛୋଟ ମୋର ବଡ଼ କଥାଟେ କହିଦେଇଛି। ଯଦି କିଛି ମୋର ଭୁଲ ଥିବ, ଆପଣ ମୋତେ କ୍ଷମା କରିବେ। ଆଜିଠୁ ସମସ୍ତେ ମଦ ଛାଡ଼ିଦେବା ପାଇଁ ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ। ଆପଣ ଜୀବନରେ ମଦ ପିଇଦେବେ, ମଦ ପିଇ ଦେଇକି ଆପଣ ଜୀବନଟା ଭରେଇ ଦେବେ। ଆପଣଙ୍କ ଗଲା ପରେ ଆପଣଙ୍କ ପିଲା ଛୁଆ କେତେ ହଇରାଣ ହେବେ ଜାଣିନାହାନ୍ତି? ଆରେ ଆମେ ନ ରହିଲେ, ମାନେ ଗୋଟେ ଯଦି ସ୍ତ୍ରୀ ପାଖରେ ତା ସ୍ୱାମୀ ନ ରହିବ, ତାହେଲେ ସେ ମଦ ପିଇ ପିଇକି ଏ ଦୁନିଆ ଛାଡ଼ିଦେବ, ତାହେଲେ ଲାଭ କ'ଣ ଜୀବନ ଜୀବ? ସମସ୍ତେ ମଦ ଛାଡ଼ି ଦିଅନ୍ତୁ, ଦେଖିବେ ସୁନ୍ଦର ଜୀବନଯାପନ କରିବେ ଆପଣ। କହିବାର କଥାଟା ଏଇଆ ନୁହେଁ ଯେ କା ମନରେ କଷ୍ଟ ଦେବ। ମଦ କେତେ ପରିବାର ଭାଙ୍ଗି ଦେଉଛି ଜାଣିଛନ୍ତି ଆପଣ? ଏତିକି ରିକ୍ୱେଷ୍ଟ ମୋର ରଖନ୍ତୁ। ଆଜିଠୁ ଚିନ୍ତାଧାରା ବଦଳାନ୍ତୁ, ମଦ ଛାଡ଼ି ଦିଅନ୍ତୁ, ଦେଖିବେ ବହୁତ ଖୁସିରେ ଆପଣ ରହିବେ। ଜୟ ଜଗନ୍ନାଥ।